ଏଇ ରିଲ୍ସଟା ଷ୍ଟାଟସ୍ରେ ପକେଇଲା ପରେ ସବୁ ଫ୍ରେଣ୍ଡସ୍ ମାନେ ପଚାରୁଥିଲେ ଏଇଟା କେଉଁ ଜାଗା, କୁଆଡ଼େ କୁଆଡ଼େ ସବୁ ବୁଲୁଛୁ, ଆଉ ନା କହ ଆମେ ବି ଯିବା। ଏଇ ଜାଗାଟା ତ ମୋତେ ବହୁତ ଭଲ ଲାଗୁଥିଲା। ମୁଁ କେଉଁଠିକି ଯାଇଛି ସେଇଟା ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ମାନେ ଏତେ ସୁନ୍ଦର ଜାଗା ନା, ମୋର ରିଚାର୍ଜ ନଥିଲା ପୁଣି ବି ମୁଁ ୱାଇଫାଇ ମାଗିକି ରିଲ୍ସ କଲି। ମାନେ ମୋତେ ନ୍ୟାଚୁରାଲ୍ ଏନ୍ଭାରମେଣ୍ଟ ବହୁତ ପସନ୍ଦ, ତେଣୁ ମୁଁ ବାହାରି ଗଲି। ବସ୍ ଯେହେତୁ 3ଟା ବେଳେ ଥିଲା ସେଥିପାଇଁ ଜଲ୍ଦି ବାହାରି ପଡ଼ିଲି। ଖରାଆଣି ଅଛି ଦେଖୁଥିବେ, ବହୁତ ଗରମ ବି ଲାଗୁଛି। ତାପରେ ବସ୍ ଥରେ ମିସ୍ କଲା ପରେ ବସ୍ ପାଇବା ବହୁତ କଷ୍ଟ। ଆଉ ସେ ଟେକରରେ କିଏ ଯାଉଛି? ତାପରେ ଟେକରରେ ଗଲେ 40 ଟଙ୍କା ନେବେ। 5 ଟଙ୍କିଆ ବସ୍ ଛାଡ଼ିକି ମୁଁ ଟେକରରେ ଯିବି ନା, ସେଇଟା ତ ହେଇପାରିବନି। ଦେଖନ୍ତୁ ଆମେ ସବୁ ବାହାରି ଗଲୁ। କେଉଁଠି ଯାଉଛି ଆପଣମାନେ ଦେଖନ୍ତୁ। ଏଇଟା କ'ଣ? ଏଇଟା ଆମ ନୀଳଗିରି ପାହାଡ଼ରେ ଥିବା ସେଟେଲାଇଟ୍। ଦେଖନ୍ତୁ କେତେ ପାଖରେ ଆମେ ନୀଳଗିରିରେ ପହଞ୍ଚି ଗଲୁ। ମୋ ସାଙ୍ଗର ପୁଅ, ସାଙ୍ଗର ପୁତୁରା ଆଉ ମୁଁ 4 ଜଣ ବାହାରି ଗଲୁ ଅନୁଭବକୁ ଦେଖିବା ପାଇଁ। ମାନେ ଯେତେ ଥର ଭାବୁଛି ଯେ ମୁଁ ମାର୍କେଟିଂ ଟିକେ କରିବି, ସେତେ ଥର ମୋତେ ପ୍ରସେସନ୍ ଶୁଭୁଛି ଆଉ ମୁଁ ସେତେ ଥର ଷ୍ଟେଜ୍ ପାଖକୁ ପଳେଇ ଆସୁଛି। ଫାର୍ଷ୍ଟ ଗୋଟେ ମାନେ କୁନି ଝିଅର ଡ୍ୟାନ୍ସ ଦେଖିଲୁ। ତାପରେ ଏଠି ଦେଖନ୍ତୁ କେତେ ଖେଳନା ପିଲାମାନଙ୍କ ପାଇଁ, ବହୁତ ଏନ୍ଜୟ କଲୁ। ମୋ ସାଙ୍ଗର ଗୋଟେ ଟେନସନ୍ ଯେ ଅନୁଭବ ସତରେ ଆସିବ ନା ନାହିଁ, କାରଣ ସିଏ ତାର ଅନୁଭବ ସହିତ ଗୋଟେ ସେଲ୍ଫି ନେବ। ସେଇଥିପାଇଁ ସିଏ ଚାଲି ଆସିଛି, ମୋତେ ଡାକିଲା ମିଶିକି ଯିବା। ମାନେ କ'ଣ କହିବି, କାହାର କେଉଁ ଟେନସନ୍। ଅନୁଭବ ସତରେ ଆସିଲା ନା କେଇଠି ପହଞ୍ଚିଥିବ। ଯେମିତି ଗୋଟେ ଫିଲ୍ମରେ କ'ଣ ନା ବାଳୁଙ୍ଗା ଟୋକାରେ ଯେମିତି ଅନୁଭବ ବର୍ଷାକୁ ପପୁକୁ ପଚାରୁଥିବ 12ଟା ହେଲା ନା, ମୋତେ ପ୍ରୀତି ଡାକିଛି ଟ୍ୟୁସନ୍ ହେବି, ସେଇଭଳିଆ। ଆପଣମାନେ ତ ଜାଣିଥିବେ ନୀଳଗିରିରେ ଫେମସ୍ କାରିଗରୀ ହେଉଛି ପଥର କାମ। ସେଠି ହନୁମାନ ମନ୍ଦିର ଥିଲା। ସେଠି ଜଣେ ଭୋଗ ଦେଉଥିଲେ। ଆମେ ଗଲାବେଳେ ଥରେ ଖାଇଦେଲୁ, ଆସିଲା ବେଳେ ଆଉ ଥରେ ବି ଖାଇଦେଲୁ। ଯେହେତୁ ରୋଡ଼ରେ ଲୋକ ନଥିଲେ, ମାଗଣା ମିଳିଲେ ତ ଆମେ ପିଛ ଗିଳିଦେବା ଲୋକ। ମାନେ ହାଟ କହି ସିଏ ଦେଖିଲା ବେଳକୁ ଏତେ ବାଟ ଚାଲିଲୁ, ଲାଷ୍ଟରେ ହାଟ ମିଳିଲାନି, ଅଧା ବାଟରୁ ଫେରିକି ପଳେଇ ଆସିଲୁ। ଆଉ ଆସିଲା ବେଳକୁ ମହାଶୟ ହାଜିର। ମାନେ ଏତେ ସାଧୁ ଲୋକ ନା, ମୋତେ ତ ଦେଖିବା ପାଇଁ ଟିକେ ବି ଇଣ୍ଟରେଷ୍ଟ ନଥିଲା। ଯେହେତୁ ଯାଇଛି ଟିକେ ଦେଖିଦେବା କଥା ଆଉ। କିନ୍ତୁ ଆମ ହିରୋଇନ୍ ବାର କହୁଥାନ୍ତି ତୁ ଛୁଆ ସମ୍ଭାଳ, ମୁଁ ଯାଏ ଅନୁଭବ ସହିତ ଗୋଟେ ସେଲ୍ଫି ନେଇକି ଆସେ। ମାନେ ଏତେ ଗହଳି ଭିତରେ ତାର କେମିତି ଯିବ ବୋଲି ସେ ଭାବୁଥିଲା, ମୁଁ ବି ସେ କଥା ଜାଣିପାରୁନଥିଲି। ମାନେ ସତରେ ମାନେ ଭଗବାନଙ୍କ ରାଣ, ମୋତେ ତା ମୁହଁରୁ ଗୋଟେ ପଦ ବି ଶୁଣିବା ପାଇଁ ଇଣ୍ଟରେଷ୍ଟ ଥିଲାନି। ଖାଲି ଯାଇଥିଲି ଯେହେତୁ ସେଠି ଛିଡ଼ା ହେବା କଥା। ମୋତେ ତ ଟିକେ ଇଣ୍ଟରେଷ୍ଟ ନଥିଲା। ମୋ ସାଙ୍ଗ ମାନେ ଲାଷ୍ଟରେ ଗଲା ଆଉ ମାନେ ତା ଛାତିର କାଡ଼େ ହାତ ପକେଇ ଦେଇଛି। ସେଲ୍ଫି ସେମିତି ନେଇ ନୁଆଁକି ପଳେଇ ଆସିଛି। ତାପରେ ଆମେ ତାକୁ ଆସିଲା ବେଳେ ରାସ୍ତାରେ ଅଟୋ ସାରା ତାକୁ ଚିଡ଼େଇ ଆସିଲୁ। ମାନେ ରାଗିଗଲା ଲାଷ୍ଟରେ, କହିଲା ମୁଁ ଯଦି ମାନେ ଭିଣେଇ ଯାଇଥାନ୍ତେ ତାହେଲେ ସିଏ ମୋତେ ଅନୁଭବ ପାଖକୁ ଛାଡ଼ିଥାନ୍ତେନି ଫଟୋ ଉଠାଇବା ପାଇଁ। ମାନେ ଏତେ ତାକୁ ରଗେଇ ଦେଲୁ ଯେ ରାଗିଗଲା ଲାଷ୍ଟରେ। କିନ୍ତୁ ବହୁତ ଖୁସି ଥିଲା, ଯାହା ପାଖରେ ଯାଇକି ଫାଇନାଲି ଗୋଟେ ପିକ୍ ଉଠେଇ ଆସିଥିଲା। ଯେତେବେଳେ ଭୁଲ କରିଥିବା ମଣିଷ ଅନ୍ୟକୁ ଭାଷଣ ଦିଏ, ଭଲ ମନ୍ଦର ମାନେ ଡିଭାଇଡ଼ କରେ, ଏଇଟା ଭୁଲ ଏଇଟା ଠିକ୍, ସାପ କିଏ ମଣିଷ କିଏ ତାର ଭାଷଣ ଦିଏ, ସେଇଟା କୁକୁର ବି ସୁଦ୍ଧା ଶୁଣିବେନି। ଆମେ ବୋଲି ଠିଆ ହେଇକି ଶୁଣୁଥିଲେ ତା ଭାଷଣ। ମୋର ତ ଟିକେ ବି ଇଣ୍ଟରେଷ୍ଟ ନଥିଲା। ଭଗବାନ ଯିଏ ଏଇଭଳିଆ ସବୁ କର୍ମ କରି ନିଜ ଭୁଲକୁ ଅନ୍ୟ ଉପରେ ଲଦେ, ସେଇଟା ବେଶୀ ଦିନ ରହେନି। ସତ କେଉଁଟା ମିଛ କେଉଁଟା ସେଇଟା ଭଗବାନ ଦେଖେଇ ଦିଅନ୍ତି, କିଏ ଭୁଲ କିଏ ଠିକ୍। ବଳ ବୟସ ସବୁ କିଛି ଥିଲାବେଳେ ମଣିଷ ଯେଉଁ ଉତ୍ପାତ କରେ, ସେଇଟା ବଳ ଚାଲିଗଲା ପରେ ଏମିତି ଭୋଗେ ନା, କୁହେ ଯେ ସବୁ ସମୟର ଖେଳ।